ଲେଖକ କିଏ? ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ଆନନ୍ଦମଠ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର ହେଉଛି ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ। ର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ପ୍ରେମଚନ୍ଦ। ଡିସ୍କୋଭରି ଅଫ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଜବାହରଲାଲ ନେହେରୁ। ସତ୍ୟର ସହିତ ମୋର ପରୀକ୍ଷା ପୁସ୍ତକ କିଏ ଲେଖିଥିଲେ? ସଠିକ୍ ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। ଗୀତଗୋବିନ୍ଦ ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ଜୟଦେବ। ରାମଚରିତ ମାନସ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ତୁଳସୀ ଦାସ। ମେଘଦୂତ ପୁସ୍ତକ କାହାର ରଚନା? ସଠିକ୍ ଉତ୍ତରଟି ହେଉଛି କାଳିଦାସ। ପଞ୍ଚତନ୍ତ୍ର ପୁସ୍ତକ କିଏ ଲେଖିଥିଲେ? ସଠିକ୍ ଉତ୍ତରଟି ହେଉଛି ବିଷ୍ଣୁ ଶର୍ମା। ଅର୍ଥଶାସ୍ତ୍ର ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଚାଣକ୍ୟ। ଦେବଦାସ ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ଶରତ ଚଟ୍ଟୋପାଧ୍ୟାୟ। ଗୋରା ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଠାକୁର। ଚିତ୍ରା ପୁସ୍ତକ କାହାର ରଚନା? ସଠିକ୍ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଠାକୁର। ଭାରତ ଏକ ସନ୍ଧାନ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଜବାହରଲାଲ ନେହେରୁ। ଓଡ଼ିଆ ଭାଗବତ ପୁସ୍ତକ କାହାର ରଚନା? ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ ଦାସ। ରେବତୀ ପୁସ୍ତକ କାହାର ରଚନା? ସଠିକ୍ ଉତ୍ତରଟି ହେଉଛି ଫକୀରମୋହନ ସେନାପତି। ଲଛମା ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଫକୀରମୋହନ ସେନାପତି। କାନ୍ଦନ ପୁସ୍ତକ କାହାର ରଚନା? ସଠିକ୍ ଉତ୍ତରଟି ହେଉଛି ଗଙ୍ଗାଧର ମେହେରା। କେଦାର ଗୌରୀ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ରାଧାନାଥ ରାୟ। ପାର୍ବତୀ ପୁସ୍ତକ କାହାର ରଚନା? ସଠିକ୍ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ।